ହାଏ ଫ୍ରେଣ୍ଡସ୍, ରାଧେ ରାଧେ ସାଙ୍ଗମାନେ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। Welcome to back my channel. ତ ଏଥରକ ସଣ୍ଡେ ଆଉ ଜାନୁଆରୀ 26 ତା ପରଦିନ ଥିଲା, 2 ଦିନ ଛୁଟି ଥିଲା। ତ ଆମେ ଭାବିଲୁ ଆଉ ହଜବେଣ୍ଡ କହିଲେ, ଚାଲ ଟିକେ ବୁଲି ଆସିବା। ତ ଆମେ ଏଠି ଘୁମି ଘୁମି ବାହାରିଲୁ। ତ ମୁଁ ଭୁବନେଶ୍ୱରରେ ଏତେ ଦିନ ରହିକି ଆପଣ ଆଶ୍ଚର୍ଯ୍ୟ ହେବେ କି ମୁଁ ଲିଙ୍ଗରାଜ ମନ୍ଦିର ଯାଇନଥିଲି। କିନ୍ତୁ ମୋ ପାଖରେ ରହିକି ବି ମୁଁ ଯାଇପାରେନି, ମୋର ସମୟ କେବେ ହୁଏନି। ହଁ, ଯିବା ତ ଏମିତି ଭାବେ। ତ ଏଇଠି ଫୋନ୍ ଆଲାଉ ନଥିଲା, ଏଇ ଯାଏଁ ହିଁ ଫୋନ୍ ଆଲାଉ ଥିଲା। ତ ଆମେ ଲିଙ୍ଗରାଜ ମନ୍ଦିର ଦର୍ଶନ କଲୁ। ତ ସେଠୁ ଦର୍ଶନ ସାରିକି ଫେରିଲୁ ଆଦିବାସୀ ମେଳା। ତ ସେଦିନ ଆଦିବାସୀ ମେଳା ଷ୍ଟାର୍ଟ ହିଁ ହେଉଥିଲା। ତ ଆମେ ସେଦିନ ଗଲାବେଳକୁ ଖରାବେଳେ ଯାଇ ପହଞ୍ଚିଥିଲୁ। ତ ସେତେବେଳେ ଷ୍ଟାର୍ଟ ହେଉଥିଲା। ସିଏମ୍ ଆସିବେ ବୋଲି ଇନାଗୁରେସନ୍ ହେବାର ଥିଲା, ତ ତା ପୂର୍ବରୁ ସବୁ ଷ୍ଟଲ୍ ସଜାଉଥିଲେ। ତ ଦେଖନ୍ତୁ, କେତେ ବଢ଼ିଆ ଟ୍ରାଇବାଲ୍ ଲୁକ୍ ସେମାନେ ୱେରିଂ କରିଛନ୍ତି, ଜୁଏଲାରୀ ସବୁ। ତ ପୁରୁଣା ଜିନିଷକୁ ନୂଆ ଆକାରରେ ଦେଖିବା ପାଇଁକି ଆମକୁ ବଢ଼ିଆ ଲାଗୁଛି। ତ ଏଇଟା ତାଙ୍କର ସବୁବେଳର ଲୁକ୍, କିନ୍ତୁ ଆମେ ଦେଖିଲେ ଆମକୁ ଗୋଟେ ବଢ଼ିଆ ଗାଉଁଲି ଭ୍ୟୁ ଆସୁଛି, ବଢ଼ିଆ ଫିଲିଙ୍ଗସ୍ ଆସୁଛି କି ନାଇଁ, ଏଇଟା ଆମେ ଦେଖିବା କଥା। ତ ସେ ଆମର ଯେମିତି ଅଲଗା ଅଲଗା ସବୁ ଜାତି ଥାଏ, ଏ ଟାଇପ୍ ଥାଏ, ତାଙ୍କର ବି ସେମିତି ସେଇ ଟାଇପ୍ର କିଛି ଥାଏ। ଯେମିତି କନ୍ଧ, ସଉରା, ଡୁଙ୍ଗୁରି, ଏମିତି ସବୁ ତାଙ୍କର ସବୁ ଅଲଗା ଅଲଗା ଥାଏ। ସେମାନେ ସବୁ ଅଲଗା ଅଲଗା ଜାଗାରୁ ଆସିଥିଲେ। ମୟୂରଭଞ୍ଜ, କୋରାପୁଟ, କନ୍ଧମାଳ, ଏମିତି ସବୁ ଜାଗାରୁ ସବୁ ଆସିଥିଲେ। ତ ଏଇଟା ତାଙ୍କର ଦେଖନ୍ତୁ, କେମିତି ଘର ସବୁ ସଜା ହେଇଛି, ଗାଉଁଲି ଟାଇପ୍ର ଭ୍ୟୁ ଆସିଛି ଆଉ ବଢ଼ିଆ ଲାଗୁଥିଲା ଦେଖିବାକୁ। ସେଦିନ କମ୍ପ୍ଲିଟଲି ସଜା ହେଇନଥିଲା, ସେମାନେ ସଜଉଥିଲେ ଆମେ ଯାଇଥିଲୁ ଯେଉଁଦିନ। ତ ସେ ଘର ତାଙ୍କର ଗୋଟେ ଗୋଟେ ଘର କରିବା ପାଇଁକି ଆମେ ପଚାରି ବୁଝୁଥିଲୁ, ସେଦିନ 17 ଦିନ ଲାଗେ ଗୋଟେ ଗୋଟେ ଘର କମ୍ପ୍ଲିଟ୍ ହେବା ପାଇଁ। ବଢ଼ିଆ ଭାଇବ୍ସ ଆସେ ସେଠୁ। ତ ଦେଖନ୍ତୁ, ତାଙ୍କ ଘର ସବୁ କେମିତି କଦଳୀ ଗଛ ହେରିକା ଲାଗିଛି, ତାଙ୍କର ଠାକୁର କେମିତି ସବୁ ପୂଜା କରନ୍ତି, ତାଙ୍କର ସବୁ ଅସ୍ତ୍ର ଶସ୍ତ୍ର ଯେମିତି ଫାସ ଆଉ ସବୁ କେମିତି ବାଜା ବାଜିଲେ ସେମାନେ ସବୁ ମାତାଲ ହେଇ ନାଚନ୍ତି। ଏଇଟା ତାଙ୍କର ଘର, ଠାକୁର କେମିତି ସବୁ ପୂଜା କରନ୍ତି, ସେମିତି ଟାଇପ୍ର ସବୁ ସଜେଇଛନ୍ତି। କୂଅ ଏସବୁ, ତା ଚଉରା କେମିତି ସବୁ ସଜେଇଛନ୍ତି ବଢ଼ିଆକିରି। ଆଉ ବଢ଼ିଆ ଫିଲିଙ୍ଗସ୍ ଆସୁଥିଲା ସେଦିନ ଏସବୁ ଦେଖିକି, ଗାଉଁଲି ଟାଇପ୍ର ଲାଗୁଥିଲା ଯେମିତି ତାଙ୍କ ଘର। ତାଙ୍କ ଘର ଭିତରକୁ ଯାଇ ସବୁ ସେଲ୍ଫି ନେଉଥିଲେ। ତାପରେ ଏଠି ସିଏମ୍ ଆସିବେ ବୋଲି ସବୁ ପ୍ରିପାରେସନ୍ ଚାଲିଥିଲା, କେମିତି ଡ୍ୟାନ୍ସ କରିବେ ସବୁ ସେଇ ଟ୍ରାଇବାଲ୍ ଲୁକ୍ରେ ସେମାନେ ସବୁ ପିନ୍ଧିକି ଠିଆ ହେଇଥିଲେ। ତାପରେ ଏଇଠି ଦେଖନ୍ତୁ, ହାତ ତିଆରି ଜିନିଷ ସବୁ କେମିତି, ଆଦିବାସୀ ହାଟ ବି ଥିଲା ସେଠି, ସେଲ୍ଫି ଜୋନ୍ ଥିଲା। ଏଠି ସବୁ ହାତ ତିଆରି କେମିତି ତିଆରି କରୁଛନ୍ତି, ଲାଗୁଥିଲା ସବୁ ଯାକ କିଣିକି ନେଇ ଆସିବା ପାଇଁ। ବଢ଼ିଆ ଲାଗୁଥିଲା ସେଠି। ଆଉ ଫୋନ୍ରେ ଦେଖିବା ଅପେକ୍ଷା ପାଖରେ ଆପଣ ଦେଖିବେ, ହାତ ମାରିକି ସବୁ ଫିଲ୍ କରିବେ, ବଢ଼ିଆ ଲାଗୁଥିଲା ସେସବୁ। ତ ଆମେ ଦେଖିଦେଉଛୁ ଏଠି, କହିଦେଉଛୁ ଭଲ ଲାଗୁଛି, କିନ୍ତୁ ଗୋଟେ ଗୋଟେ ଜିନିଷ ତିଆରି କରିବାକୁ ବହୁତ ହି ଟାଇମ୍ ଲାଗେ ତାଙ୍କୁ। ତ ଏସବୁ ତାଙ୍କର ସବୁ ଅସ୍ତ୍ରଶସ୍ତ୍ର, ତ ତୀର, କମାଣ, କଖାରୁ, ମାଛ ଧରା ଲାଉ, ଏସବୁ ସବୁ ଥାଏ। ଏସବୁ ସେମାନେ ସବୁ ରଖିଥିଲେ। ତାପରେ ଏଠି ସବୁ ପଟ୍ଟଚିତ୍ର ହରିକା ସବୁ ଥିଲା, ଦେଖିବାକୁ ଲାଗିଲା, ବଢ଼ିଆ ଲାଗିଲା। ତ ତାକୁ ଗୋଟେ ଗୋଟେ ପଟ୍ଟଚିତ୍ର ତିଆରି କରିବାକୁ ତାଙ୍କୁ ବହୁତ ସମୟ ଲାଗେ। ତ ଏ ଥିଲା। ତାପରେ ଆମେ ଆସିଲୁ ଆଦିବାସୀ ମେଳାରୁ, ଆସିଲୁ ରାମ ମନ୍ଦିର। ରାମ ମନ୍ଦିରରେ ସେଠି ପହଞ୍ଚିଲା ପରେ ଠାକୁରଙ୍କୁ ଟିକେ ସେଠି ଦର୍ଶନ କରିଥିଲୁ। ଦର୍ଶନ କଲା ପରେ ଟିକେ ସେଠି ଠାକୁରଙ୍କ ହନୁମାନ ଚାଳିଶା ହେରିକା ଯାହା ବି ସେଠି ଥିଲା, ପଢ଼ାପଢ଼ି କଲା ପରେ ମନ ଟିକେ ଶାନ୍ତ ଲାଗିଲା। ତାପରେ ଘରକୁ ଆସିଥିଲୁ। ଘରକୁ ଆସିବା ପୂର୍ବରୁ ବାଟରେ ଟିକେ ଜୁଡ଼ିଓ ଯିବାକୁ ଇଚ୍ଛା ହେଲା ସପିଂ କରିବାକୁ। ସପିଂ କରିବାକୁ ଜାନୁଆରୀ 26 ଥିଲା, ତ ଟିକେ ଇଚ୍ଛା ହେଲା। ମୁଁ କହିଲି ଟିକେ ପଶିଯିବା, ଟିକେ ଭଲ କ'ଣ ଅଛି ଅଫର୍ ଫଫର୍ ଦେଖିଦେବା। ତ ଯାଇଥିଲୁ ସେଠି, ଟିକେ ଜୁଡ଼ିଓ ଦେଖିଦେଲୁ। ତାପରେ ଆମେ ଘରକୁ ଯାଇଥିଲୁ। ଆଉ ଆପଣ କେମିତି ଅଛନ୍ତି ଆଉ ମୋ ଭିଡ଼ିଓ କେମିତି ଲାଗିଲା, କମେଣ୍ଟରେ କହିବେ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Tata, bye bye.